ଖରାବେଳେ ଘୁଷୁରି ଏବଂ ଗାଈ ଦୁହିଁଙ୍କ ଭେଟ ହେଲା ଅପନ୍ତରା ପାଟ ଝଙ୍କାଳିଆ ଆମ୍ବ ଗଛ ଛାଇ ତଳେ। ଘୁଷୁରି ଗାଈକୁ ପଚାରିଲା, ଅପା, ତୁମକୁ ଏମିତି ଲୋକେ ପୂଜା କରୁଛନ୍ତି, ଆଉ ମୋତେ ଘୃଣା କରୁଛନ୍ତି କାହିଁକି? ମୁଁ ତ ଜଗତ ଯାକର ସବୁ ମଇଳା ଖାଇ ସଫା କରୁଛି, ଆଉ ମୋତେ ମାରି ଲୋକେ ମୋ ମାଂସ ହାଡ଼ ସବୁ ଖାଉଛନ୍ତି। ପୁଣି ମୋ ଚମଡ଼ା ବି ତାଙ୍କ ଦରକାରରେ ଲାଗୁଛି। ତୁମେ ତ ଖାଲି କେତେବେଳେ କେମିତି କ୍ଷୀର ଟିକେ ଦେଉଛ। ଗାଈ ଟିକିଏ ରହି ଚିନ୍ତା କଲା, ଆଉ କହିଲା, ଘୁଷୁରି ଭଉଣୀ, ତୋ ଆଉ ମୋ ଭିତରେ ଫରକ କେବଳ ବ୍ୟବହାରରେ। ମୁଁ ସଫା ସୁତୁରା ରହି ଶୁଦ୍ଧ ପବିତ୍ର ରହେ, ନିରାମିଷ ଆହାର କରେ। ମାତ୍ର ତୁ କିନ୍ତୁ ଜୀବନଟା ସାରା ଅପରିଷ୍କାର ରହୁ, ପଙ୍କ କାଦୁଅରେ ଲଟପଟ ହେଉ, ଆହାର କରୁ ବିଷ୍ଠା। ପୁଣି ତୁ ତ ଜୀଇଁଥିଲା ଯାକେ କିଛି ବି ସ୍ୱଇଚ୍ଛାରେ ଦେଉନା ମଣିଷ ଜାତିକୁ। ତତେ ମାରିଲା ପରେ ସିନା ତୋ ମଲା ଦେହର ମାଂସ ହାଡ଼ ଚମଡ଼ା କାମରେ ଆସେ। ମୁଁ କିନ୍ତୁ ସ୍ୱଇଚ୍ଛାରେ କ୍ଷୀର ଦିଏ ଜୀଇଁଥିଲା ବେଳେ। ଯେହେତୁ ମୁଁ ଜୀଇଁଥିଲା ବେଳେ ମଣିଷ ସମାଜକୁ କ୍ଷୀର ଦାନ କରେ, ତେଣୁ ମଣିଷ ସମାଜ ମୋତେ ମା ପରି ପୂଜା କରେ। ମାତ୍ର ଯେହେତୁ ତୁ କୃପଣ ପରି ଜୀଇଁଥିଲା ବେଳେ କିଛି ବି ଦେଉନା, ତେଣୁ ତତେ ମଣିଷ ସମାଜ ଘୃଣା କରେ, ଆଉ ତତେ ମାରି ତୋ ମାଂସ ଚମଡ଼ା କାମରେ ଲଗାଏ। ଦାନୀ ଆଉ କୃପଣ ମଧ୍ୟରେ ଏହି ପାର୍ଥକ୍ୟ। ଧନୀ ତାର ଉପାର୍ଜିତ ଧନ ଦାନ କରେ ଜୀଇଁଥିବା ଭିତରେ, ଏଣୁ ସେ ସମାଜରେ ଆଦର ପାଏ। ମାତ୍ର କୃପଣର ଧନ ସମ୍ପତ୍ତି ମଲା ପରେ ହିଁ କେହି ନେଇଯାଏ, ଏଣୁ ତାକୁ ସମସ୍ତେ ଘୃଣା କରନ୍ତି। ଧନ ସମ୍ପତ୍ତି ଯାହା ବା ଅର୍ଜନ କରିବ ଜୀବନକାଳ ମଧ୍ୟରେ, ମଲା ପର୍ଯ୍ୟନ୍ତ ସଞ୍ଚୟ ରଖିଲେ ଖାଲି ସେତକ ଲୁଣ୍ଠନ ଉପଯୋଗୀ ହେବ ସିନା, ତାହାକୁ ଦାନ କୁହାଯିବ ନାହିଁ। ମାତ୍ର ଜୀବନକାଳ ମଧ୍ୟରେ ଉପାର୍ଜିତ ଧନର ବିତରଣ ହିଁ ଯଥାର୍ଥ ଉପଯୋଗ। ତାହା ହିଁ ପ୍ରକୃତ ପବିତ୍ର ଦାନ। ଦୁଃଖୀଙ୍କୁ ଦାନ କଲେ ଦାନ ବଦଳରେ ଆଶୀର୍ବାଦ ମିଳିବ।